ଆପଣଙ୍କ ଯେଉଁ ଡାକ୍ତରଖାନାଟି ଅଛି ସେଠି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି କି ନାହିଁ? ଟ୍ରିଟମେଣ୍ଟ ହେଉନାହିଁ। କ'ଣ ସମସ୍ୟା ଅଛି ସେ ମେଡ଼ିକାଲକୁ? ଡକ୍ଟର ଆସୁନାହାନ୍ତି ମାନେ ଫାର୍ମାସିଷ୍ଟ କିଏ ଅଛନ୍ତି କି? ସେ ରହୁଛନ୍ତି କି ନାହିଁ? ନାହିଁ ସେ ରହୁନାହାନ୍ତି। ଟ୍ରିଟମେଣ୍ଟ କିଛି ହେବାର ନାହିଁ। ଆମର ସେ ଯିଏ ଯାଇଥିଲା ଏଇ ଦୁଇ ଦିନ ତଳେ ଇଞ୍ଜେକ୍ସନ୍ ଦେଲେ, ସେ ଯେଉଁ ପ୍ରବଳ ଜ୍ୱର ବାନ୍ତି ଝାଡ଼ା ହେଲା, କିଛି ଦେଇପାରିଲେନି, ମଣିଜା ନେଇକି ବାଧ୍ୟ ହେଇକିରି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପୋତାନଈ ଗ୍ରାମ ପଞ୍ଚାୟତର ପୋତାନଈ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା 1982 ମସିହାରୁ ଉଦ୍ଘାଟିତ ହେଲେ ମଧ୍ୟ ଦୀର୍ଘ 25 ବର୍ଷ ହେଲାଣି ଡକ୍ଟର କାମ କରିଆସୁଛନ୍ତି, କିନ୍ତୁ କାମର କିଛି ନାଁ ନାହିଁ। ସବୁଦିନ ଅନୁପସ୍ଥିତ ରହିବାରୁ 5ଟି ପଞ୍ଚାୟତ ଆଉ 25,000 ଲୋକ ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। ଯେହେତୁ ଡକ୍ଟରଙ୍କର ଅନୁପସ୍ଥିତି ରହୁଛି, ଜଣଙ୍କର ଦେହ ଖରାପ ହେଲେ 25-40 କିଲୋମିଟର ଯିବା ପାଇଁ ପଡ଼ୁଛି ମଣିଜଙ୍ଗା ହସ୍ପିଟାଲକୁ। ନାଇଁ, ଏଇଠି ଯେଉଁ ରେଟ୍ରେ ଲୋକମାନେ, ଯେହେତୁ ଗାଁ ମେଡ଼ିକାଲ ଯେଉଁ ରେଟ୍ରେ ସ୍ୱାସ୍ଥ୍ୟ ସେବା ପାଇବା କଥା, ସେଇ ରେଟ୍ରେ ଏଇଠିକାର ଲୋକମାନେ ପାଇପାରୁନାହାନ୍ତି। ଡକ୍ଟର ଠିକ୍ ଟାଇମ୍ରେ ଆସୁଛି? ଏଇଠି ଫାର୍ମାସିଷ୍ଟ ପ୍ରାୟତଃ ପ୍ରେଜେଣ୍ଟ ରହୁଛନ୍ତି, କିନ୍ତୁ ମାନେ ଡକ୍ଟର ସେ ରେଗୁଲାର ରୁହନ୍ତିନି। ବର୍ତ୍ତମାନ ଆପଣଙ୍କର ଯେଉଁ ସପ୍ତାହକୁ ହେବି 2 ଦିନ କି 3 ଦିନ କୋଚିତରେ, ପ୍ରତି ସପ୍ତାହରେ ବି ନୁହେଁ। ବିଜୟ କୁମାର ମାଣିକ କେଉଁ ଡେଜିନେସନରେ ଅଛନ୍ତି? କେତେ ବର୍ଷ ହେଲାଣି? 21 ବର୍ଷ। ଲୋକମାନେ ଯେଉଁ ଗାଁ ଗହଳି ଯେଉଁ କମ୍ପ୍ଲେନ୍ ଆସୁଛି ଯେ ଆମ ଠିକ୍ଠାକ୍ ସ୍ୱାସ୍ଥ୍ୟ ସେବା ଚାଲୁନି ବୋଲି, ଲୋକ କହିବେ କ'ଣ? ଆମର ଯେତିକି କର୍ତ୍ତବ୍ୟ ଉପର କରିବା କଥା ଆମେ କରୁଛୁ, ଲୋକ ଯେତିକି ଚାହୁଁଛନ୍ତି ତାହା ମେଡ଼ିସିନ୍ ଦିଆହେଉଛି, ତାକୁ ତ ଦିଆଯାଉଛି, ସାର୍ ତ ଆସୁଛନ୍ତି, ଆଉ ଲୋକ କ'ଣ କହିଲେ ବହୁତ ଜାଣିନି। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖାଇଲି ଥିଲା ପୋତାନଈ ପ୍ରାଥମିକ ମାନେ ଚିକିତ୍ସା କେନ୍ଦ୍ରର ପରିସ୍ଥିତି। ଏଠି 25-30 ହଜାର ଲୋକ ହଇରାଣ ହରକତ ହେଉଛନ୍ତି କେବଳ ଡାକ୍ତରଙ୍କ ଅନୁପସ୍ଥିତି ନେଇ। ଏ ସମସ୍ୟାର ସମାଧାନ ପାଇଁ ଯେଉଁ ଦର୍ଶକମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଗୋଟେ ଗୋଟେ କଲ୍ କରନ୍ତୁ CDMO ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟ କୁମାର ସାହୁ, ତାଙ୍କ ନମ୍ବର ହେଉଛି 09437023651। ଏଇ ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁରୋଧ କରେ।